केन्द्रमंत्री धर्मेन्द्र प्रधान को प्रशंसा करी ओडुआरे पड़िछंती बीजेडी सांसद पिनाकी मिश्र सीधासळख भावे दलरु तांकु करा जायछि समालोचना दलर साधारण संपादक देवाशी सामंतराय सीधा सीधा कहिछंती जे जेपरी भावे केन्द्रमंत्री को प्रशंसा करिछंती या दल विरोधी कार्य सेपटे एही घटनारे नियारे घी डालिछंती वरिष्ठ नेता दामोदर राउत कहिछंती पिनाकी मिश्र मध्य अतीतरे तांकु अनेक नेता भल लागिथिले तबे बीजेपी मध्ये यार जवाब लेखिछि बीजेपी कहिछि जे ओडिशा पई धर्मेन्द्र ही गर्व गतकाल एक सरकारी कार्यक्रम में जोगदे धर्मेन्द्र को प्रशंसा करते पिनाकी कही धर्मेन्द्र जड़े परिश्रमी और भाग्यशाली मंत्री धर्मेन्द्र बाबू वर्स्ट क्रिटिक्स विल आल्सो कंसीड वन फैक्ट दैट ही इज एंड ही हैज वेरी फ्यू क्रिटिक्स इन फेयरनेस बट हिज वर्स्ट क्रिटिक्स विल कंसीड दैट ही इज एक्सेप्शनली हार्ड वर्किंग एंड वेरी वेरी कॉम्पिटेंट केन्द्र पेट्रोलियम और दक्षता विकास मंत्री धर्मेन्द्र प्रधान को प्रशंसा करी एवं निज दल रे समालोचनार शिकार होइछंती सांसद पिनाकी मिश्र पिनाकी को समालोचना करिछंती दल रे साधारण संपादक देवाशीष सामंतराय कहिछंती पिनाकी को एपरि मंतव्य दल विरोधी केन्द्र पेट्रोलियम मिनिस्टर बिगेस्ट फेलियर भारत बर्ष रे तैल दर जत्र बुझी पाइलानि मोदी सरकार को अपारगता से निजे जानिछंती ताकू दृष्टि रखिकी सी जो गोटे मिछ प्रशंसा कले धर्मेन्द्र प्रधान को मुझे गोटे दल विरोध कार्यक्रम विजु जनता दल विरोध केन्द्र सरकार और केन्द्रमंत्री को प्रशंसा करिवारे लागिछंती बीजेडी सांसद प्रथम भर्तुरी बैजंत यापर एवं पिनाकी प्रशंसा दलपाई चित्ता बढ़ाई तेज दल कही बीजेडी स्थिर या बेले सांसद मैंने अस्थिर हो पड़ते तेज वरिष्ठ नेता दामोदर राउत कि मारी तेरछा बाण कही पिनाकी चंद्रस्वामी इंदिरा गांधी और संजय गांधी विगत दिन में भल लगी धर्मेन्द्र को प्रशंसा करने व्यक्तिगत कथा बीजेपी कही सांसद माने सारा भारत चित्र देखि प्रशंसा करमंत्री धर्मेन्द्र प्रधान ओडिशापी गौरव पिनाकी मिश्र को चंद्रस्वामी भल लगे ना चंद्र पिनाकी मिश्र को इंदिरा गांधी संजय गांधी भल लगे ना अनावश्यक कथा तो किसी कहना सब तो विषय प्रासंगिक कथा से उपस्थापन कर वास्तव में धर्मेन्द्र प्रधान आजिका तारीख में देश में भारत ओडिशार सुनाम रख बीजेडी सांसद अड़ुआ जनक पर जन सांसद एवं केन्द्र मोदी सरकार सहित केन्द्रमंत्री मान प्रशंसा कर लगी राज्य राजनीति एवं हो जाए सरगरम सुंदरगढ़ सहर रे बीजेपी दल पक्षर मिश्रण पर्व आज अनुष्ठित हो मिश्रण पर्व में दुईज प्रमुख बीजेडी नेता बहु समर्थक आज बीजेपी दल रे जोग देइछंती सुंदरगढ़ वरिष्ठ बीजेडी नेता सुनील सिंहदेव और गिरीश साहू बहु समर्थक आज बीजेपी दल रे जोग देइछंती सुंदरगढ़ सहर रे आज बीजेपी दल पक्षर आयोजित मिश्रण पर्व रे एई दुई प्रमुख नेता आज बीजेपी दल रे जोग देइछंती एहा सा तांकर बहु समर्थक मध्य आज बीजेपी दल रे जोग देइछंती मिश्रण पर्व अवसर रे आज सुंदरगढ़ सहर रे एक बिराट शोभायात्रा अनुष्ठित होइतिला शोभायात्रा परे मिश्रण सभा अनुष्ठित होइतिला केन्द्रमंत्री ज्वेल ओराम को उपस्थित रे एई दुई प्रमुख बीजेडी नेता आज बीजेपी दल रे तांकर समर्थकक सह जोग देइथिले आज बीजेपी दल पक्षर मिश्रण पर्व अनुष्ठित होइतिले मध्य एहा कोनोसी प्रभाव पकाइबो नै बोली बीजेडी दल पक्षर आज कुआ जाइछि किछि नेता बीजेडी दल छाड़ी बीजेपी दल रे जोग देइथिले मध्य बीजेडी दल उपर यार कोनोसी प्रभाव पड़िबो नै बोली बीजेडी दल पक्षर आज सूचना दिया जाइछि बहुत पूरा विश्वास अछि जे दुर्गम एवं तांकर साथी माने जो माने आसले पिता द्वारा भारतीय जनता पार्टी रो ताकत बढ़ु जदि बीजेपी दल एते दृढ़ प्रतिदिन ये प्रचार धर्मी कार्यक्रम दल रे मिशुचंती ये कथा सूचाई दौची जे बीजेपी दल तथापि केते दुर्बल अवस्था रही तेणु सेमानंक दल रे किए केते बळे मिसेला सेटा किछ फरक पड़िबो नै बिजु जनता दल बीजेडी दल रो दुई जना प्रमुख नेता तांकर बहु समर्थक आज बीजेपी दल रे जोग देबा परे बीजेपी दल सुंदरगढ़ जिले रे अधिक शक्तिशाली हेबो बोली बीजेपी दल पक्षर सूचना दिया जाइछि नाबालिका गण बलात्कार मामलार तदंत चलता बेले ए मामला को ने आरंभ हो जाइछि राजनीति आसंता का सात दिन कोरापुट बंद डाक कांग्रेस सेपटे कोरापुट हस्पिटाल चली नाबालिकार चिकित्सा कुंदुली गण दुष्कर्म मामला को नहीं ओडुआरे राज्य पुलिस पांच दिन है मेडिकल बेड रे पीड़िता सोमवार कांग्रेस कोरापुट बंद डाकरा किभरी हेबो रेड फ्लाग तदंत नाबालिका गण दुष्कर्म मामलें पुलिस हाथ खाली
ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ ରାଜ୍ୟ ପୋଲିସ। ଦୁଷ୍କର୍ମ ପଛରେ କିଏ ତାହା ଏବେ ବି ରହସ୍ୟ ଘେରରେ। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ କୋବ୍ରା ଯବାନ ଏହାକୁ ଅସ୍ୱୀକାର କରିବା ପରେ ପୋଲିସର ସନ୍ଦେହ ଚକୁ ଘୁରି ବୁଲିଥିଲା ମାଓବାଦୀଙ୍କ ଉପରେ। ହେଲେ ଅଡିଓ ଟେପ୍ ଜାରି କରି ଘଟଣାକୁ ନିନ୍ଦା କରିଛନ୍ତି ମାଓ ନେତା ଜଗବନ୍ଧୁ। ସେପଟେ ମାଓବାଦୀଙ୍କ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ଏବେ ଅକଳରେ ପଡିଯାଇଛି ପୋଲିସ। ସେ ଝିଅକୁ କେତେଗୁଡ଼ କଥା ପଚାରିବା, ସେମାନେ ଯୋଉ ପୋଷାକ ପିନ୍ଧିଥିଲେ ପୋଷାକରେ କାନ୍ଧରେ କିଛି ତାରକା ଥିଲା କି, ହାତରେ କିଛି ଷ୍ଟ୍ରାଇପ୍ ଥିଲା କି ଧଳାର, ବୁଟ୍ ପିନ୍ଧିଥିଲେ କି, ବନ୍ଧୁକ ଲମ୍ବା କେତେ, ବେଶୀ ଲମ୍ବା ନା ସାନ, ଏଥିରୁ ଅନୁମାନ କରିହେବ କିଏ ସେମାନେ ହେଇଥାଇ ପାରନ୍ତି। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ଏହା ଏକ ରେଡ୍ ଫ୍ଲାଗ୍ ଶ୍ରେଣୀର ଅପରାଧ ବୋଲି ପୋଲିସ ଡିଜି ଘୋଷଣା କରିଥିଲେ। ହେଲେ ତଦନ୍ତର କୋଳକିନାରେ ପାଉନଥିବା ପୋଲିସ କିଭଳି ଅପରାଧକୁ ଧରିବ ତାହା ଏବେ ଚ୍ୟାଲେଞ୍ଜ କରିଛି। ସେପଟେ କୋରାପୁଟ ହସ୍ପିଟାଲ ବେଡ୍ରେ ପୀଡ଼ିତା, ସାତ ଜଣିଆ ଡାକ୍ତର ଟିମ୍ ଚିକିତ୍ସାରେ ଲାଗିଛନ୍ତି। କଂଗ୍ରେସ କହିଛି ଜାଣିଶୁଣି ତଦନ୍ତକୁ ଦିଗହରା କରାଯାଉଛି। ଷ୍ଟେଟମେଣ୍ଟ କରି କରି ନେଉଛନ୍ତି, ମାତ୍ର କ'ଣ ପାଇଁ ଖବର ଲୁଚେଇକି ରଖିଛନ୍ତି, ନା ସତ ଘଟଣା ମିଛ ଘଟଣା ଆମକୁ କୌଣସି ଖବର ଆମକୁ ଜଣାଇ ପାରୁନାହାନ୍ତି। ଆମେ ଭିତରେ 5 ଦିନ ହେଲା ନ ଖାଇ ନ ବି ସେମିତି ବସିକିରି ଅଛୁ। ଆମେ ଭାବୁଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, କେନ୍ଦ୍ର ସରକାର ନିର୍ଦ୍ଦେଶରେ ପ୍ରଶାସନ ତଦନ୍ତକୁ ପଥଭ୍ରଷ୍ଟ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଆସନ୍ତାକାଲି ସକାଳ 6ରୁ 2ଟା ପର୍ଯ୍ୟନ୍ତ ଆମେ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ। ପୂର୍ବରୁ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ କୋବ୍ରା ବାହିନୀ ଘଟଣାରେ ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଦେଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ନାବାଳିକାକୁ ଗଣବଳାତ୍କାର କଲା କିଏ। କନ୍ଧମାଳ ଜିଲ୍ଲା ପକନାଗାଁ କନ୍ୟାଶ୍ରମର 2 ଜଣ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ସନ୍ଷ୍ଟ୍ରୋକ୍ ରୁମ୍ରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। 15ରୁ 20 ଲେଖାଏଁ ଆଇରନ୍ ବଟିକା ଖାଇ ଆତ୍ମହତ୍ୟା କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ, କିନ୍ତୁ ଠିକ୍ ସମୟରେ ସ୍କୁଲର କର୍ତ୍ତୃପକ୍ଷ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ପାଠ ପଢ଼ିବାକୁ ସେମାନଙ୍କର ଇଚ୍ଛା ନାହିଁ ଏବଂ ପାଠରେ ମନ ନାହିଁ, ତା ସହିତ ଭଲ ପାଠ ହେଉନଥିବାରୁ ସେମାନେ ଘରକୁ ଚାଲିଯିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, କିନ୍ତୁ ଆଇନ ଅନୁସାରେ ଏବଂ ଶିକ୍ଷା ଅଧିକାର ଆଇନ ଅନୁସାରେ ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରବର୍ତ୍ତା ଯାଉଛି। ଚାଇଲ୍ଡ ଲାଇନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ତାଙ୍କ ଟିମ୍ ଛାତ୍ରୀମାନଙ୍କୁ କାଉନ୍ସିଲିଂ କରିଛନ୍ତି, ବାରମ୍ବାର ଆସି କାଉନ୍ସିଲିଂ କରାଯାଉଛି। ନାଇଁ ସାର୍, ମୁଁ ପଢ଼ିବାକୁ ଚାହୁଁନି, ମୋତେ ପାଠ ପଢ଼ିବା ପାଇଁ ଚାହୁଁନି, ଘରକୁ ଯିବି ସାର୍। ଝିଅମାନଙ୍କୁ ଯାହା ବି କାଉନ୍ସିଲିଂ କରି ଜଣାପଡ଼ିଲା ଯେ ସେମାନେ ସେ ସ୍କୁଲରେ, ଯେଉଁଟାକି ପକ୍ନାଗର ଶିବାଶ୍ରମ ସ୍କୁଲରେ, ସେମାନେ ରହିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଆମର କାଉନ୍ସିଲିଂ ଚାଲିଛି, ପିଲାଙ୍କୁ କାଉନ୍ସିଲିଂ ଦ୍ୱାରା ସେମାନଙ୍କୁ ପଠା ହେବ ସ୍କୁଲ ଏବଂ ସ୍କୁଲ ହିଁ ରହି ସେମାନେ ପାଠ ଆରମ୍ଭ କରିବେ। ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି, ହସ୍ପିଟାଲାଇଜେସନ୍ ହେଇଥିଲେ, ସବୁ ଟ୍ରିଟମେଣ୍ଟରେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛି ତାଙ୍କର। 2 ଛାତ୍ରୀଙ୍କର ଗୋଟିଏ ଜିଦ୍, ସେମାନେ ଘରକୁ ଯିବେ, ହଷ୍ଟେଲରେ ରହିବେ ନାହିଁ, ପାଠ ପଢ଼ିବେ ନାହିଁ। ତା'ର ନିର୍ଦ୍ଦିଷ୍ଟ କାରଣ କେବଳ ପାଠପଢ଼ା ଏବଂ ଭଲ ପାଠ ହେଉନଥିବା ସେମାନେ କହୁଛନ୍ତି, କିନ୍ତୁ ଅନ୍ୟ କ'ଣ କାରଣ ରହିଛି ତାହା ତଦନ୍ତ ସାପେକ୍ଷ। ଏହାର ମଧ୍ୟରେ ଜିଲ୍ଲାପାଳ ଛାତ୍ରୀଦ୍ୱୟଙ୍କର ସୁରକ୍ଷିତ ରହିବା ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ। କଳାହାଣ୍ଡିର କରିତ କର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ସରକାର କଳା ତାଲିକାଭୁକ୍ତ କଲେ। ଏହାଦ୍ୱାରା ବଣ୍ଟି ଏବଂ ତାଙ୍କ ସଂସ୍ଥାକୁ ଆଗକୁ କିଛି କାମ ମିଳିବ ନାହିଁ। ଯେଉଁ ସବୁ କାମ କରୁଥିଲେ ତାହାକୁ ବନ୍ଦ କରିଦିଆଯିବ, ବିଭିନ୍ନ ବ୍ୟାଙ୍କରେ ଥିବା ତାଙ୍କର ଆକାଉଣ୍ଟ ସିଜ୍ କରାଯିବ, ଏଭଳି ଆଗକୁ ଆହୁରି କିଛି କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ସ୍ଥାନୀୟ ମହଲରେ କିନ୍ତୁ ଏହାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। କଳା ତାଲିକାଭୁକ୍ତ କରିବା ବଦଳରେ ବଣ୍ଟି ଅଗ୍ରୱାଲଙ୍କ ବିରୁଦ୍ଧରେ କଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯେହେତୁ ବଣ୍ଟିଙ୍କ ବିରୁଦ୍ଧରେ ବିଭିନ୍ନ ଜିଲ୍ଲାରେ ଅଭିଯୋଗ ହୋଇଛି, ଏଣୁକରି ସ୍ଥାନୀୟ ପୋଲିସ ବଦଳରେ CBI ଦ୍ୱାରା ଏହି ଘଟଣାର ତଦନ୍ତ କରିବାକୁ ମଧ୍ୟ ଅନେକ ଦାବି କରୁଛନ୍ତି। ତେବେ ଏହି ଘଟଣାର ଠିକ୍ ଭାବରେ ତଦନ୍ତ କରାଯିବ,
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଣ୍ଟିଙ୍କ ଉପରେ ନଜର ରଖାଯାଇଛି ବୋଲି କଳାହାଣ୍ଡି ଏସ୍ପି କହିଛନ୍ତି। ବଣ୍ଟି ଅଗ୍ରୱାଲ ଗୋଟେ କେସ୍ରେ ଆକ୍ୟୁଜ୍ ଅଛି, ଆଉ ଗୋଟେ କେସ୍ରେ ଆର୍ପି ଅଗ୍ରୱାଲ ଆକ୍ୟୁଜ୍ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଡକ୍ୟୁମେଣ୍ଟ ଉପରେ ବିଲ୍ଡଅପ୍ କରୁଛୁ, ଯେମିତି ଜଷ୍ଟିଫିକେସନ୍ ନିଲବ ଆରେଷ୍ଟ ହେବ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ତାଙ୍କ ପାଖରେ ଆକ୍ୟୁଜ୍ ଅଛି, ଆମେ ବର୍ତ୍ତମାନ ତାଙ୍କୁ ଗିରଫ କରୁଛୁ। ତେବେ ସବୁଠୁ ବଡ଼ କଥା ହେଲା ଯେ 420 ଦଫାରେ ଗିରଫ ହୋଇ ବଣ୍ଟି ଅଗ୍ରୱାଲ ଏବେ କେଉଁ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଗୋଟିଏ ମାସରୁ ଅଧିକ ହେଇଗଲାଣି, ଯୋଉଟାକି ଛୋଟ କଥା ନୁହେଁ, ଦିନେ କି ସପ୍ତାହେ ନୁହେଁ, ମାସେ ଟପି ସାରିଲାଣି। ରାଜରାସ୍ତା ଉପରେ ଏଇ ମହିଳାମାନେ ରାଜରାସ୍ତା ଉପରେ ପଡି ରହିଛନ୍ତି। ଯୋଉ ଜାଗାରେ ଯୋଉ ରାଜ୍ୟରେ ସରକାର ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ମାଆଙ୍କ ସୁରକ୍ଷା କଥା କହୁଛନ୍ତି, ସେ ଜାଗାରେ ମାସେରୁ ଅଧିକ ଦିନ ଧରିକି ରାଜରାସ୍ତା ଉପରେ ପଡି ରହିଛନ୍ତି, ଖରା ବର୍ଷାରେ ପଡି ରହିଛନ୍ତି, ତଥାପି ସରକାର ଚୁପ୍ ରହିଛନ୍ତି। ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି ସରକାର, ଆମର ଯୋଉ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଆଉ ସର୍ବ ଆମ ହେଲ୍ପର ଭଉଣୀମାନଙ୍କ 9,000 ଟଙ୍କା ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ପଡି ରହୁଥିବୁ। ସେ ଯେତେ ମାସ କରନ୍ତୁ, ଯେତେ ବର୍ଷ କରନ୍ତୁ, ଯାହା କରନ୍ତୁ, 365 ଦିନ କଲେ ବି 365 ଏଠି ଆମେ ପଡି ରହିଥିବୁ, ଭୋକ ଉପାସରେ ପଡି ରହିବୁ, କିନ୍ତୁ ପଡି ରହିଥିବୁ। ସରକାର ଆମର ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି, କାରଣ ସରକାର ଚାହୁଁନି ଯେ ଏମାନଙ୍କୁ ପଇସା କିଛି ଦିଆଯାଉ। ସେମାନେ ଦେଖିବା, ସରକାର ଆମର ଚେତାବନୀ ଦେଇଦେଉଛି ଯେ ଆମେ 2 ଦିନ ଦେଲୁ, ମାସେ ଦେଲୁ, 2 ମାସ ଦେଲୁ, ଟାଇମ୍ ଦେଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଟାଇମ୍ ଦେଇଥିବେ, ସେତେ ଦିନ ପର୍ଯ୍ୟନ୍ତ ଏବେ ରାଜରାସ୍ତାରେ ଆମେ ପଡ଼ି ରହିବୁ ବୋଲି ଆମର ସମସ୍ତଙ୍କର ଇଏ ନେଇକି ପ୍ରଣ ନେଇକି ରହିଛୁ। ଆମେ 45 ଦିନ ତ କ'ଣ, ଆମେ 1 ବର୍ଷ ସାରା ବି ଅପେକ୍ଷା କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଖୁସି ଖୁସି ଆମେ ଅପେକ୍ଷା କରିବୁ। କୌଣସି ନିରାଶ ନାହିଁ, ହତାଶ ନାହିଁ, କୌଣସି ଆମ ପାଖେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ଆମେ ସେ ପ୍ରୋବ୍ଲେମ୍ର ସମାଧାନ ନିଶ୍ଚିତ ରୂପେ କରିବୁ, ଆର ଏଇ ରାଜରାସ୍ତାରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରହିବୁ। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଆଶା କର୍ମୀଙ୍କୁ ନେଇ ଗ୍ରାମାଞ୍ଚଳରେ କାମ ତୁଲାଇବାକୁ ବିକଳ୍ପ ଚିନ୍ତା କରିଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ଗୋଟିଏ ଦାବି ରହିଛି, ଯେ ପର୍ଯ୍ୟନ୍ତ ଦାବି ଗୁଡ଼ିକ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ବାଲେଶ୍ୱର ଅବକାରୀ ବିଭାଗ ଚଢ଼ଉ କରି 2 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ବ୍ରାଉନ୍ ସୁଗାର ନେଉଥିଲେ ଜୟଶ୍ରୀ ଷ୍ଟେସନରୁ ଭୁବନେଶ୍ୱର ଯାଉଥିଲେ, ଏବଂ ସିଧାସଳଖ ଜୟଶ୍ରୀ ଷ୍ଟେସନରୁ ଭୁବନେଶ୍ୱର ହଳଦୀପରା ବସ୍ତି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ନେଉଥିଲେ, ଏବଂ ଏହି କାରବାର ଦୀର୍ଘଦିନ ଚାଲିଥିବା ଅବକାରୀ ବିଭାଗରୁ ସୂଚନା ମିଳୁଛି। 2 ଜଣ ଜବତ ହୋଇଥିବା ଯେଉଁ ରାକେଟର କିନ୍ପିନ୍ ମାଷ୍ଟର କୁହାଯାଉଛି, ତାଙ୍କର ନିକଟରୁ ଯାହା ସୂଚନା ମିଳିଛି ଯେ ଭୁବନେଶ୍ୱରରେ ତାଙ୍କର ମାଷ୍ଟର ମାଇଣ୍ଡ ରହିଛି, ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି ସାରା ଓଡ଼ିଶାକୁ ଚାଲାଣ କରୁଛି, ଏବଂ ପ୍ରାୟ ଯେଉଁ 60 ଗ୍ରାମରେ ଜବତ କରାଯାଇଛି ଆବଶ୍ୟକ ଅବକାରୀ ଜିନିଷ, ଯାହା ବ୍ରାଉନ୍ ସୁଗାର ଜବତର ମୂଲ୍ୟ ହେବ ପ୍ରାୟ 6 ଲକ୍ଷ ଟଙ୍କାର ଉର୍ଦ୍ଧ ହେବ। ଏବଂ ଏଇ ଯେଉଁ ଅବକାରୀ ଦ୍ରବ୍ୟକୁ ସିଧାସଳଖ ଭୁବନେଶ୍ୱର ହଳଦୀପରା ବସ୍ତି ଅଞ୍ଚଳ ଯାଉଥିଲେ ଏବଂ ସେଇଠାରୁ ଚାଲାଣ ହେଉଥିଲା। ଆଜି ସକାଳେ ଗୋଟେ ଆମର ସ୍ୱତନ୍ତ୍ର ଟିମ୍ଟେ ଜଳେଶ୍ୱର ରେଲୱେ ଷ୍ଟେସନ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ବିଶେଷ ସୂତ୍ରରେ ଖବର ପାଇଲୁ ଯେ 2 ଜଣ ବ୍ୟକ୍ତି କିଛି ବ୍ରାଉନ୍ ସୁଗାର ନେଇକି ଟ୍ରେନ୍ରେ ଚଢ଼ିକି ଖସିବାକୁ ଉଦ୍ୟମ କରୁଛନ୍ତି। ସେହି ସମୟରେ ଆମେ ଠିକ୍ ସମୟରେ ତାଙ୍କୁ ଚଢ଼ଉ କରି ତାଙ୍କୁ କାବୁ କଲୁ, ଏବଂ ତାଙ୍କ ପାଖରୁ 60 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ମୁଁ ଜଳେଶ୍ୱରରୁ କିଣିକି ନେଇକି ଯାଉଥିଲି, ନେଉଥିଲି ଆଜ୍ଞା 5,000 ଟଙ୍କାର ମାଲ ନେଉଥିଲି, 50 ପ୍ୟାକେଟ୍ 45 ଘର ଲକ୍ଷ୍ମୀ ସାର ହଳଦୀ ପଡ଼ିଆ, ମୁଁ ସେଠି ଅଧିକ ରେଟ୍ ଆଜ୍ଞା ପଡ଼େ, କିଣିପାରୁନି ବୋଲି ଖାଇକି ଆଜ୍ଞା ଟେବୁଲ୍ ଏଠି ଆସି ନେଇଗଲେ 100 ଟଙ୍କା ଭିତରେ ମିଳିଯାଏ। ଭୁବନେଶ୍ୱର ଲକ୍ଷ୍ମୀସାଗର ପଟିଆ ପୁରୁଣା ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଚାଲାଣ ହେଉଥିଲା, ବିଶେଷ ଯୁବଗୋଷ୍ଠୀମାନେ ଏହିସବୁ ନେଉଥିଲେ, ଏବଂ ଏଇ ଯେ ପୁଡ଼ିଆ ମାଧ୍ୟମରେ ଯାଉଥିଲା ପ୍ରାୟ 60 ଗ୍ରାମର ପୁଡ଼ିଆ ମୂଲ୍ୟ 10 ଲକ୍ଷ ଟଙ୍କା ପାଖେଇ ହେବ, 6 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ, ଏବଂ ଏ ବିଶେଷ ଭାବେ ଅନ୍ତରାଜ୍ୟ କାରବାର ହେଉଥିଲା। ପଶ୍ଚିମବଙ୍ଗରୁ ସିଧାସଳଖ ଆସୁଥିଲା ଜୟଶ୍ୱର ଷ୍ଟେସନ, ଜୟଶ୍ୱରଠାରେ କିଛି ଲୋକ ଥିଲେ ଯେଉଁମାନେ ଚାଲାଣ କରୁଥିଲେ ସିଧାସଳଖ ଭୁବନେଶ୍ୱର ସଂଯୋଗ କରୁଥିଲା। 2 ଜଣ ଗିରଫ ହୋଇଥିବା ବ୍ୟକ୍ତି ସେ ସ୍ୱୀକାର କରୁଛନ୍ତି ଯେ ଦୀର୍ଘ ଦିନ ଧରି ସେ କାରବାର କରୁଥିଲେ। ଆଜ୍ଞା, ବ୍ରାଉନ୍ ସୁଗାର ପ୍ରୋବ୍ଲେମଟା ବାଲେଶ୍ୱର ଆଜି ନୁହେଁ କି ଓଡ଼ିଶାରେ ଆଜି ନୁହେଁ, ଖଡ଼ଗପୁରରେ ପ୍ରାୟତଃ ଏବେ 10 ବର୍ଷ ଧରି ବାଲେଶ୍ୱରକୁ ଚଳାଚଳନ ହେଉଛି ବ୍ରାଉନ୍ ସୁଗାର। ସବୁବେଳେ ବାଲେଶ୍ୱରରେ ଧରାପଡ଼ୁଛୁ 50 ଗ୍ରାମ 60 ଗ୍ରାମ 100 ଗ୍ରାମ, କିନ୍ତୁ କେଉଁଦିନ ତା'ର ମୂଳୋତ୍ପାଟନ ହେବ ସେଇଟା ଆମେ ଚାହିଁ ବସୁଛୁ। ତେବେ ଦେଖିବାର କଥା କେବେ ଜବତ ହେଉଛି ଏବଂ କିଙ୍ଗପିନ୍ ମାଷ୍ଟର କେବେ ଧରାପଡ଼ୁଛନ୍ତି ତା ସମୟ କହିବ। ପୁରୀରେ ଆଇକନିକ୍ ସିଟି ଯୋଜନାର ସମୀକ୍ଷା ହୋଇଛି। ସର୍କିଟ୍ ହାଉସରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ଆଇକନିକ୍ ସିଟି ଯୋଜନା ଆରମ୍ଭ ହେବା ଦିନଠାରୁ ଏହାର କାମ 80% କାମ ବାକି ରହିଥିବା ବେଳେ 20% କାମ ହୋଇଛି ଏବଂ ଅଧାଧିକ କାମ ବାକି ରହିଥିବା ଯୋଗୁଁ ବୈଠକରେ ଅସନ୍ତୋଷ ବ୍ୟକ୍ତ ହୋଇଥିଲା।
ତେବେ ଖୁବ୍ ଶୀଘ୍ର ସମସ୍ତ ବାକି ଥିବା କାମକୁ ସରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳ। ପୁରୀ ସହରକୁ ଆଇକନିକ ହୃଦୟ ଏବଂ ଅନେକ ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ଆଇକନ ସିଟି ଯୋଜନାରେ ପୁରୀ ସହରରେ ନିଆଯାଇଥିବା ଅନେକ ପ୍ରକଳ୍ପ କାମ ଏବେ ଅଧାପନ୍ତା ରହିଛି। ତେବେ କାନ୍ଥରେ ୱାଲ୍ ପେଣ୍ଟିଂ, ଏଲ୍ଇଡି ଲଗାଯିବା ବ୍ୟବସ୍ଥା ଏବଂ ଭକ୍ତଙ୍କ ପାଇଁ ସୁବିଧା, ଏଭଳି ଅନେକ କାମ ଅଧାପନ୍ତା ହୋଇଥିବା ବେଳେ ଆଉ ଅନେକ କାମ ବାକି ରହିଯାଇଛି। ଏହା ସହିତ ବିଭିନ୍ନ ଜାଗାରେ ମଲ୍ଟିଷ୍ଟୋରେଜ୍ ପାର୍କିଂ ଏବଂ ସହରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚଲାପଥ ରାସ୍ତା ଏବଂ ଭକ୍ତଙ୍କ ପାଇଁ ସୁବିଧା ଏବଂ ମ୍ୟୁଜିୟମ, ଏଭଳି ଅନେକ କାମର ଅଗ୍ରଗତି ହୋଇପାରୁନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବିଶେଷ କରି ଭାବରେ ଆମର ଆଜି ଯେଉଁ ଆମର ବିଭିନ୍ନ ହେରିଟେଜ୍ ସାଇଟ୍ ରହିଥିଲା ପ୍ରାୟ 40 ସାଇଟ୍, ତା'ର ଡେଭଲପମେଣ୍ଟ ପ୍ଲାନ୍ ଆମେ ଗୋଟେ ତିଆରି କରିଥିଲୁ ପ୍ରାୟ 17-18 କୋଟି ଟଙ୍କାର। ତାକୁ ଆଜି ସେ ଡିଜାଇନ୍ଟା ଫାଇନାଲ୍ ହେଲା ଆଉ ସେଇଟା ଆମେ ନାଲକୋ ତାକୁ ଫଣ୍ଡିଂ କରିବୁ। ତା ସହିତ ଆମର ଯେଉଁ ମାଲ୍ତିପାଟୁ ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି ସେଇଠି ଗୋଟେ ଯାତ୍ରୀ କମ୍ପ୍ଲେକ୍ସର କଥା ବି ଫାଇନାଲ୍ ହେଇଛି। ପୁରା ମନ୍ଦିରର ଭିତରର ଲାଇଟିଂ କାର୍ଯ୍ୟ ନାଲକୋ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି ଏବଂ ଯେଉଁ ପରିକ୍ରମା ମାର୍ଗ ପୁରୀ ସହର ପ୍ରାୟ 40 ଖଣ୍ଡ ସ୍ଥାନକୁ ଯେଉଁଗୁଡ଼ାକ ପର୍ଯ୍ୟଟକମାନଙ୍କୁ ଦେଖିବା ଉଚିତ, ଭକ୍ତ ତୀର୍ଥଯାତ୍ରୀମାନେ ଜାଣିବା ଉଚିତ, ସେ ସମ୍ପର୍କରେ ପରିକ୍ରମା ମାର୍ଗଟିର ବି ନକ୍ସାରେ ପ୍ରସ୍ତୁତ କରାଯାଇ ସେ ଜାଗାଗୁଡ଼ିକୁ ଡେଭଲପ୍ କରାଯିବା ପାଇଁ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଛି। ଆଇକନିକ ସିଟି ଯୋଜନା ହେଉ ବା ହୃଦୟ ବା ଅମୃତ ବା ପ୍ରସାଦ, ସବୁ ଯୋଜନାର ସମୀକ୍ଷା ବୈଠକ କରାଯାଉଛି ଏବଂ ଯୋଜନାର ମଧ୍ୟ ଖର୍ଚ୍ଚ ଅଟକଳ କରାଯାଉଛି। ତେବେ କାହିଁକି ଯୋଜନା ଅଗ୍ରଗତି କରିପାରୁନି ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପ୍ରେମ ମାନେ ନା ଜାତି ଧର୍ମ କି ବୟସର ତାରତମ୍ୟ, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ବିତର୍କ ହୋଇଛି ଏବଂ ହିଂସାକାଣ୍ଡ ମଧ୍ୟ ହୋଇଛି, କିନ୍ତୁ ପ୍ରେମ ସବୁବେଳେ ଚିରନ୍ତନ ଆଉ ଶାଶ୍ୱତ। ହେଲେ ନନ୍ଦନକାନନରେ ସୃଷ୍ଟି ହୋଇଛି ନିଆରା ପ୍ରେମ କାହାଣୀ ମେଘା ବନାମ ସାହିଲ ମଧ୍ୟରେ। ଏକ ଛୋଟି ସି ଲଭ୍ ଷ୍ଟୋରି, ପ୍ରାପ୍ତବୟସ୍କ ମେଘାର ନଜର ପଡ଼ିଲା ନା ବାଳକ ସାହିଲ ଉପରେ, ଆଖିରେ ଆଖିରେ ହୋଇଗଲା ପ୍ରେମ ଆଉ ପ୍ରତିବନ୍ଧକକୁ ନ ମାନି ସାହିଲ ପାଖକୁ ଆସିବା ପାଇଁ ଉଦ୍ୟମ କରିଛି ମେଘା। ନନ୍ଦନକାନନରେ ବାଘୁଣୀ ମେଘାର ପ୍ରେମ କାହାଣୀ ଏବେ ଚର୍ଚ୍ଚାରେ। ମେଘାକୁ ବୟସ 7, ଏବେ ସେ ପଡ଼ିଛି 1.5 ବର୍ଷର ବାଘ ସାହିଲ ପ୍ରେମରେ। ତେବେ 3 ବର୍ଷ ହେଲେ ହିଁ ସେ ହେବ ନା ବାଳକ, ହେଲେ କଥା ବୁଝିବାକୁ ନାରାଜ ମେଘା। ମା ବିଜୟ ଅନୁପସ୍ଥିତିରେ ସାହିଲକୁ ମିଶିବା ପାଇଁ ଚେଷ୍ଟା କରିଛି ମେଘା। ସାହିଲର ବି ଇଚ୍ଛା ଅଛି, କିନ୍ତୁ ଏ ପ୍ରେମକୁ ବିରୋଧ କରିଛି ସାହିଲର ଭଉଣୀ ଆଦ୍ୟା ସା, ଯାହାକୁ ବରଦାସ୍ତ କରିନପାରି ଏନକ୍ଲୋଜର୍ରେ ଲଙ୍କାକାଣ୍ଡ ଭିଆଇଛି ମେଘା। ବାଘୁଣୀ ଯେତେବେଳେ ଏକ୍ସପ୍ରେସ୍ରେ ଆସେ ସେ ତା'ର ସଂଯମ ରକ୍ଷା କରିପାରେ ନାହିଁ, ସିଏ ତା'ର ଅନେଷଣରେ ଯେଉଁଟାକି ମେଲ୍ ଟାଇଗର୍ର ସେ ସନ୍ଧାନ ଯାଏ, ଯେହେତୁ ସେପଟେ ସାହିଲ ରହୁଥିଲା ତେଣୁ ଆମେ ତାକୁ କୌଣସି ମତେ ରୁଲ୍ ଆଉଟ୍ କରିପାରିବୁ ନାହିଁ ଯେ ତା'ର ପ୍ରେମ ସମ୍ପର୍କ ନଥିଲା କି ସେ ଯେତେବେଳେ ଚେଷ୍ଟା କରିଛି ଅନ୍ୟ କାରଣବଶତଃ ଚେଷ୍ଟା କରିଛି ସେ ସେମାନେ ବଳ ପ୍ରୟୋଗ କରି ସେ ତା'ର ଯିବାକୁ ଚାହିଁଛି ଏବଂ ସକ୍ସେସ୍ ସେଥିରେ ହୋଇଯାଇଛି। ଏନକ୍ଲୋଜର୍ ନମ୍ବର 32ରେ ରୁହେ ମେଘା ଆଉ 32B ମା ବିଜୟ ସହ ଭାଇ ଭଉଣୀ ସାହିଲ ଓ ଆଦ୍ୟାଶା ରୁହନ୍ତି। ମଝିରେ ମାତ୍ର ଗୋଟିଏ ଜାଲି, ଅନେକବାର ଚେଷ୍ଟା କରିଛି ମେଘା ସାହିଲ ପାଖକୁ ଆସିବାକୁ, ହେଲେ ତା'ର ଜାଲି ସାଜିଛି ପ୍ରତିବନ୍ଧକ। ଶେଷରେ ମେଘା ତା'ର ଜାଲି ଡେଇଁ ପହଞ୍ଚିଥିଲା ସାହିଲ ପାଖରେ। ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ, ହେଲେ ଠିକଣା ସମୟରେ ମେଘାକୁ କାବୁ କରି ନେଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ମେଘା ତ ସେହି ନାହିଁ, କିନ୍ତୁ ଆମର ସାହିଲ ଆଣ୍ଡ ଯେଉଁ ଆଇସା ସେ ଟିକେ ଟିକେ ହୋଇଥିଲେ, ଜଷ୍ଟ ତାଙ୍କର ଥାପଡ଼ା ମରାମରି ଯେଉଁ ମରାମରି ହୋଇଛନ୍ତି ଆଣ୍ଡ ଫ୍ରମ୍ ଦ ଟପ୍ ସର୍ଫେସ୍ରୁ କିଛି ବଡ଼ିରୁ କିଛି ଆଘାତ ହୋଇଛି। ଏକତରଫା ପ୍ରେମରେ ମେଘା ଆଉ ମନ ଲାଗୁନି ନନ୍ଦନ ପାଖରେ, ଏବେ ନଜର ପଡ଼ିଛି କଅଁଳିଆ ବୟସର ସାହିଲ ଉପରେ। ଯେମିତି ହେଲେ ବି ସାହିଲକୁ ହାସଲ କରିବା ଲକ୍ଷ୍ୟରେ ଅଛି ସେ, ହେଲେ ମେଘାର ଜିଦ୍ ଦେଖି ପୁରା ଟେନସନରେ ନନ୍ଦନକାନନ କର୍ତ୍ତୃପକ୍ଷ। ବ୍ରହ୍ମପୁର ଡିଏଭି ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି CBSE ବୋର୍ଡ ଦ୍ୱାରା ପରିଚାଳିତ ସ୍କୁଲ ସ୍ତରୀୟ ଖୋଖୋ ପ୍ରତିଯୋଗିତା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଖୋଖୋ ପ୍ରତିଯୋଗିତା 3 ଦିନ ଧରି ଚାଲିବ। 3 ଦିନ ଧରି ଚାଲିଯାଉଥିବା ଏହି ଖୋଖୋ ପ୍ରତିଯୋଗିତାରେ ଉଭୟ ନର୍ଥ ଇଷ୍ଟ ଏବଂ ଇଷ୍ଟ ଜୋନ୍ର ପ୍ରାୟ 20ରୁ ଅଧିକ ସ୍କୁଲର ଉଭୟ ବାଳକ ଏବଂ ବାଳିକା ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। 17 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଉଭୟ ବାଳକ ଏବଂ ବାଳିକା ବିଭାଗରେ ମୋଟ 500ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା 17 ତାରିଖ ଦିନ ଉଦ୍ଯାପିତ ହେବ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅର୍ଜୁନ ପୁରସ୍କାରପ୍ରାପ୍ତ ଭାରୋତ୍ତଳକ କେ ରବି କୁମାର ଯୋଗ ଦେଇଥିଲେ। ଏହି ଖେଳକୁ ପରିଚାଳନା କରିବା ପାଇଁ ଜାତୀୟ ଏବଂ ରାଜ୍ୟ ସ୍ତରର ଖୋଖୋ ଆସୋସିଏସନ୍ ପକ୍ଷରୁ 19 ଜଣ, ଜାତୀୟ ସ୍ତରର ରେଫରୀ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। CBSE ବୋର୍ଡ ଦ୍ୱାରା ପରିଚାଳିତ ଏଭଳି ଜୋନ୍ ସ୍ତରୀୟ ଖେଳ ବ୍ରହ୍ମପୁର ଡିଏଭି ସ୍କୁଲରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ତିନି ଦିନ ଧରି ଚାଲିଯାଉଥିବା ଉଭୟ 17 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବାଳକ ଏବଂ ବାଳିକା ବିଭାଗର ଖେଳାଳିଙ୍କ ମଧ୍ୟରେ ଯେଉଁମାନେ କୃତିତ୍ୱ ସହ ବା ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ ସେମାନେ ଜାତୀୟ ସ୍ତରର ଖେଳ ପାଇଁ ଚୟନ ହେବେ। टोटल कोई 400 के आसपास बच्चे आए हैं पार्टिसिपेट करने के लिए। हम लोगों को बहुत सपोर्ट लोकल एथलेटिक एसोसिएशन की तरफ से, स्टेडियम के सपोर्ट स्टाफ की तरफ से, खो खो फेडरेशन ऑफ इंडिया की तरफ से, खो खो फेडरेशन ऑफ उड़ीसा की तरफ से बहुत सपोर्ट मिली है। तीन दिन 15-17 हम 17 तारीख दिन तार तीन टाइम फाइनाल हम जी फाइनाल चंपियन हम गोटे गोटे ग्रुप रेवेन्टीन पुओ झील से ऑल इंडिया मीट पे क्वालिफाई करेंगे। सीबीएसई बोर्ड द्वारा परिचालित एक जोन स्तरीय खो खो प्रतियोगित अंशग्रहण कर राज्य तथा राज्य बाहर आ विभिन्न स्कूल खेला बेस उत्साहित अच्छा। ब्रह्मपुर सहर को एक श्रेष्ठ सहर रूपे परिगणित करने बीएमसी पक्षर आरंभ हो श्रेष्ठ ब्रह्मपुर अभियान तेज आज पर्याय ब्रह्मपुर सहरवासी को ब्रह्मपुर सहर किभली स्वच्छता रखा स्वच्छ सर्वेक्षण अभियान में प्रत्येक व्यक्ति निजक सामिल करने सहित ब्रह्मपुर सहर को एक भल रैंक निम्ते लोक मानू अनुरोध कर ब्रह्मपुर सहर को स्वच्छ सुंदर भाव गढ़ी तोलिबा को महानगर निगम पक्षर आरंभ हो श्रेष्ठ ब्रह्मपुर अभियान आज यही अभियान एकादश पर्याय ब्रह्मपुर सहर को किभली रूपे स्वच्छ रखा सहित स्वच्छ सर्वेक्षण योजन निजक सामिल कर ब्रह्मपुर सहर को रैंकिंग क्षेत्र में शीर्ष स्थान में पहुंचाइबा निम्ते सहरवासी को बुझा जाता। आज श्रेष्ठ ब्रह्मपुर कार्यक्रम में मुख्य अतिथि भाव ब्रह्मपुर महानगर निगम कमिशनर निखिल पवन कल्याण जगदे सहरवासी को निज मोबाइल स्वच्छता आप डाउनलोड कर निजर मतामत प्रदान करने निम्ते अनुरोध करते तेब पूर्व वर्ष स्वच्छता रैंक में ब्रह्मपुर पछरे पड़ जाता चलित थर ब्रह्मपुर सहर को रैंकिंग क्षेत्र में शीर्ष स्थान में पहुंचाई जोरदार उद्यम चली। आज श्रेष्ठ ब्रह्मपुर प्रोग्राम मेनली तीन टा पॉइंट फोकस करते मत स्वच्छ सर्वेक्षण आमर सब लास्ट इयर जमी रैंकिंग है सब सिटीज यही वर्ष भी रैंकिंग हम से आम आज आम प्लां करमी समस्त सेंसिटाइज कर रैंकिंग कोमी आम बढ़ाई पार टॉप 50 सिटीज ऑफ द कंट्री आमर ब्रह्मपुर रखिबार मेन पॉइंट अच्छे। बहुत भल लगुच ब्रह्मपुर ये परिवर्तन देखी आगुरी किसी भी नाला कि बहुत बाटर आगे जाक मैंने आजी लाइफ रू कि टाइम बाहर कर बहुत किसी प्रोग्राम छोट छुआ मान बड़ मान समस्त बहुत किसी भल बीएमसी पक्ष आरंभ कर श्रेष्ठ ब्रह्मपुर अभियान को प्रत्येक व्यक्ति यहाँ सहयोग करने सहित यह एक भल कार्यक्रम बोली से मत प्रकाश कर।